मात्र 59,000 ओनली 59,000 रा प्राइस नो नेगोशिएशन ओनली 59 पूरा 59,000 अछि केबे 59,000 रे आपण हेई परबे गो फोर व्हीलर मालिक गाड़ी पूरा रनिंग कंडीशन अछि आराम से चालिबो आरआर अछि सब किछ अछि नेबे माने आराम केवल हमर एडवर्टाइजमेंट पे गाड़ी दिया होछि 59,000 ओनली सो ए गोटे गाड़ी अछि मात्र 109,000 टका एथिरे भी कोनसी नेगोशिएशन नै फिक्स प्राइस रहइबो चली मात्र 189 within 2 lakhs. Yes. जे भाई सहित परिचित कर भाई गाड़ी नौ आज गोटे अल्टो 800 नौ 2019 गाड़ी तो गाड़ी भाई को केमती लगला कार मार्टर सर्विस केमती लगला जो भाई मैंने वीडियो देखुं से जानवा दरकार आ किस समय पर गाड़ी बर्तन गाधुआ गाधी है सज हम पुणी डेलीवरी हम रिबन बेलून लगे सेलिब्रेशन हम तो से सब समय को आम अपेक्षा करा पूर्व आम जानवा भाई एक्सपीरियंस आम सहित कमी रहा बालाजी भाई टी पचार कंडीशन देखी से गाड़ी नहीं जाते ना किसी बेटर कंडीशन में प्राय तीन नंबर गाड़ी मात्र 26 January दिन इवनिंग रे सेड आमे करिवु जेमते आमे कहितलु प्रत्येक यूट्यूबर भाई मानकु इनवाइटेशन आमर रहिबो जो माने आमटु गाड़ी किनिचोंती सेमान भी प्रेजेंट रहिबे गोटे आमे पूरा एकदम ओपन फोरम रे जिनसटा करिवु बाकी रहिला कथा कार मार सबु बेले चेष्टा करिछि आपनकु गोटे भलो गाड़ी भलो प्राइस रे दबा पई भलो सर्विस भी आमे सबु बेले देइछु जो आपण मानकर भल पाइबा आमकु बहुत मिलिछि तो निश्चित भाबरे ए जिनस सबु बेले कंटिन्यू रहिबो एतरे कोनोसी डाउट नै डाउट नै तो मैंने जो आपर गोटे मैंने क्वेश्चन थिला कि भाई मैंने गाड़ी तो गला रखाई से मिल के तो सही आपर अपेक्षार घड़ी शेष होती मैंने जनवरी 26 तारीख दिन आपने लाइव देखा पाइबे कि मैंने कौन केमी आपारे से किए मैंने से लकी विनर होती सब आप डिटेल्स देखा पाइबे तो भाई बर्तमान आम कौन कौन कलेक्शन रखी बर्तन आम कलेक्शन क्या जी कथा आज वीडियो गाड़ी 59,000 स्टार्ट हम आज डिजायर अच्छी
ବୋଲେରୋ ଅଛି, ଅଲ୍ଟୋ ଅଛି, ୱାଗନର ଅଛି, ମାନେ ବିଲୋ 1 lakh ବି ଆପଣ 2-3 ଗାଡ଼ି ଦେଖିବେ। 59,000 ଗାଡ଼ି ମିଳିବ। i20 ଅଛି, ବାଲେନୋ ଅଛି, ମାନେ ଫୁଲ୍ ରେଞ୍ଜ ଅଫ୍ କଲେକ୍ସନ୍ ଆପଣ ପାଉଛନ୍ତି। ଆଉ ସବୁ ଗାଡ଼ି ଆପଣ ବେଷ୍ଟ ପାଇବେ, କୌଣସି ଖର୍ଚ୍ଚ କୌଣସି ମେଣ୍ଟେନାନ୍ସ ଆପଣ ଜାଣିଛନ୍ତି, କାର୍ ମାର୍ଟରୁ ଗାଡ଼ି ନେଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବାକି ରହିଲା ଜିନିଷ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ି, ବଢ଼ିଆ ବଢ଼ିଆ ଗାଡ଼ି ଅଛି। ମାନେ ଯେଉଁଟା ଆପଣମାନଙ୍କର ୱାଣ୍ଟିଂ ରହୁଥିଲା କି ଭାଇ ଆମକୁ କମ୍ ବଜେଟ୍ରେ ଗାଡ଼ି ଦିଅନ୍ତୁ, ସେମାନେ କମ୍ ବଜେଟ୍ରେ ମଧ୍ୟ ଗାଡ଼ି ଦେଖିବାକୁ ପାଇବେ, ତା ସହିତ ମେଣ୍ଟେନ୍ ବାଲା ଗାଡ଼ି ମଧ୍ୟ ଦେଖିବେ। ଆଉ ଆଜି ଯେତେ ବି କଲେକ୍ସନ୍ ଦେଖିବେ ସେମାନେ ଆମର ତ ଫାଇନାଲ୍ ପ୍ରାଇସ୍ କରାହେବ, ତା ସହିତ ମାନେ ବହୁତ ଭଲ କଲେକ୍ସନ୍ ମଧ୍ୟ ଦେଖିବାକୁ ପାଇବେ, ଭଲ ପ୍ରାଇସ୍ରେ ମଧ୍ୟ ଦେଖିବେ। ଲୋକେସନ୍ଟା ଟିକେ କହିଦେବା ଭାଇ କେମିତି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ର ହୋଟେଲ ଅଛି, ଆପଣ ସେଇଠୁ ଓଭରବ୍ରିଜ୍ ଉପରେ ନ ଯାଇକି ତଳେ ଆସନ୍ତୁ, ଟୁୱାର୍ଡ଼ସ୍ କଟକ 150-200 meters ଆସିଲା ପରେ ଆପଣ ଦେଖିବେ ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ଅଛି ଲେଫ୍ଟ ସାଇଡ଼୍ରେ, ତାପରେ ପରେ ଆପଣଙ୍କୁ ଓଡ଼ିଆରେ କାର୍ ମାର୍ଟର ଲେଖାଟା ଦେଖାଯିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଫୁଲକରା ଛକ କ୍ରସ୍ କରିବେ, ପାହାଳରେ ରାଇଟ୍ ସାଇଡ଼୍ରେ ଦେଖିବେ କିଆ ଶୋରୁମ୍ ଅଛି, କିଆ ଶୋରୁମ୍ ଠିକ୍ ସାମ୍ନାରେ ଆପଣ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, ଓଭରବ୍ରିଜ୍ ତଳେ ଗୋଟେ ୟୁଟର୍ନ ନିଅନ୍ତୁ, ଏଗେନ୍ ଟୁୱାର୍ଡ଼ସ୍ କଟକ ନେଲାବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍କ ଦେଖାଯିବ। ଯଦି ବି ଡାଉଟ୍ ଅଛି, ଜାଣିପାରୁନାହାନ୍ତି, ନମ୍ବର ତଳେ ଫ୍ଲାସ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ, ଅର୍ ଏଲ୍ସ ଆପଣ ସିଧା ଗୁଗୁଲ୍କୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରନ୍ତୁ, ଆପଣଙ୍କୁ ପୁରା ପିଙ୍କ୍ ପଏଣ୍ଟେଡ୍ ଲୋକେସନ୍ ମିଳିଯିବ, ଡିରେକ୍ସନ୍ ଫଲୋ କରିକି ଆସି ପହଞ୍ଚିପାରିବେ। ଗାଡ଼ି ଆପଣଙ୍କୁ ଯେଉଁଠି ପସନ୍ଦ ଆଜ୍ଞା କିଣନ୍ତୁ, କିନ୍ତୁ ଗାଡ଼ି କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟ ଆସନ୍ତୁ, ଆମ କଲେକ୍ସନ୍ ପ୍ରାଇସ୍ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ଭଲ ଲାଗିବ। ଠିକ୍ ଅଛି, ତ ଭିଜିଟ୍ କରିବା ପାଇଁ ହେଲେ ଭାଇ ତ କହିଲେ କେମିତି କ'ଣ ଆସି ପହଞ୍ଚିବାକୁ ପଡ଼ିବ, ନହେଲେ ଭାଇଙ୍କ ନମ୍ବର ବି କଣ୍ଟିନ୍ୟୁଅସ୍ଲି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆପଣମାନେ ଚାହିଁଲେ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଡ଼ ଅଞ୍ଚିବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଯଦି ଆପଣମାନେ ଆମ ସହ ଡାଇରେକ୍ଟଲି କଥା ହେବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ରେ ଆମର ଇନ୍ଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ଆଇଡ଼ି, ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଆମ ପାଖରେ ରହିଛି ରେନଲ୍ଟର କ୍ୱିଡ୍ ରହିଛି, ଆମ ପାଖରେ ସିଲଭର କଲର୍ରେ ମଧ୍ୟ ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନ୍ରେ ରହିଛି, କେବେ ଆସିବେ ଗାଡ଼ି? 2018 ମସିହାର ଗାଡ଼ି ଅଛି ଆଜ୍ଞା, 32,500 kilometers ଚାଲିଛି। ଆଉ ବାରମ୍ବାର ଆମେ ମୁଁ କହି ରଖୁଛି, ଏଇଟା ହେଉଛି 1000 cc ଗାଡ଼ି ଆଜ୍ଞା, ଯୋଉ କ୍ୱିଡ୍ର ଦୁଇଟା ଭାରିଏଣ୍ଟ ଆସେ, ଗୋଟେ 800 cc, ଗୋଟେ 1000 cc, ତ ଏଇଟା 1000 cc ଗାଡ଼ି ଅଛି, ଦ୍ୟାଟ୍ ଟୁ ବି ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ୍ରେ ପାଇବେ, 2018 ଫାଷ୍ଟ ଓନର ଗାଡ଼ି, 32,000 ଚାଲିଛି, କଣ୍ଡିସନ୍ ପୁରା ବଢ଼ିଆ ଅଛି, ବଢ଼ିଆ ଅଛି, ଆପଣ ଦେଖୁଛନ୍ତି ବି କୌଣସି ସ୍କ୍ରାଚେସ୍ ନାହିଁ, କିଛି ନାହିଁ, ସ୍ପେଶାଲ ଏଡିସନ୍ର ଗ୍ରାଫିକ୍ସ ରହିଛି, ରୁପରେଲ୍ସ ରହିବ, ଗାଡ଼ି ପୁରା ଲୋଡେଡ଼୍ ଅଛି। ଆଉ ଯଦି ପ୍ରାଇସିଂ କଥା ଆମେ କଥା ହେବା, 349 ଅଛି, ଏଥିରେ ନେଗୋସିଏସନ୍ ହେଇପାରିବ, ଯେତିକି ଆମେ କରିପାରିବା କଥା କରିବା, ଆପଣମାନେ ଆସନ୍ତୁ, ଗାଡ଼ିଟାକୁ ଦେଖନ୍ତୁ ଫାଷ୍ଟ, ଦେଖନ୍ତୁ ତାପରେ ଗୋଟେ କରିବା ଆଉ। ଆଜ୍ଞା, ଡାଉନ୍ ପେମେଣ୍ଟ କେତେ ଭାଇ? 70,000 ଦେଲେ ଡାଉନ୍ ପେମେଣ୍ଟ, 70-80,000 ଭିତରେ ଆପଣ ଧରିକି ଚାଲ ଆରାମସେ। ଆଜ୍ଞା, ଠିକ୍ ଅଛି, ନେକ୍ସଟ ଆମ ପାଖରେ ରହିଛି ହୋଣ୍ଡାର ଆମେଜ୍ ରହିଛି ନା ଭାଇ? ବ୍ରିଓ ନା, ଏଇଟା ଆପଣଙ୍କର ହୋଣ୍ଡା ବ୍ରିଓ ଅଛି ଆଜ୍ଞା, ଯେଉଁମାନେ ଗୋଟେ ଛୋଟ ଗାଡ଼ି ଖୋଜୁଛନ୍ତି, ଆଉ ଗୋଟେ କ୍ୱାଲିଟି କାର୍ ଦରକାର, କ୍ୱାଲିଟି କାର୍ ଆଜ୍ଞା, ଯେଉଁ ଆପଣଙ୍କୁ ସେଫ୍ଟି ଦରକାର, ପରଫର୍ମାନ୍ସ ଦରକାର, ସେ ପାଇଁ ଗୋଟେ ବଢ଼ିଆ ଗାଡ଼ି, ବଢ଼ିଆ ଗାଡ଼ି ଅଛି। ଆଉ 2016 ଡିସେମ୍ବରର ଗାଡ଼ି ଅଛି, ଠିକ୍, ଆପଣ ଇଭିନ୍ ତ 17 ମାନିକି ଚାଲିପାରିବେ, ଇଟ୍ସ ଏ ଡିଫରେନ୍ସ ଅଫ୍ 1 month ଓନ୍ଲି ଆଜ୍ଞା, ଦ୍ୟାଟ୍ ଟୁ ବି 3 ଗାଡ଼ି ଅଛି, 58,000 ରନିଂ ହେଇଛି, ଫାଷ୍ଟ ଓନର, ଫାଷ୍ଟ ଓନର ଅଛି। ଆଉ ଯଦି କହିବା ଭାଇ ମାନେ ପେଟ୍ରୋଲ ନା ଡିଜେଲ ଅଛି? ଏଇଟା ଆପଣଙ୍କ ପେଟ୍ରୋଲ ଅଛି, ପେଟ୍ରୋଲ ଅଛି। ମାଇଲେଜ କେତେ ପାଖ? ମାଇଲେଜ 15-16 ଭଳିଆ ଧରିକି ଚାଲ, ପାଖାପାଖି ମାଇଲେଜ ମଧ୍ୟ ରହିଯିବ। ଆଉ ମେକାନିକାଲ ତ କିଛି କାମ ନାହିଁ, କିଛି କାମ ନାହିଁ, କୌଣସି ଖର୍ଚ୍ଚ ନାହିଁ, କିଛି କାମ ନାହିଁ। ଯଦି ଆପଣମାନଙ୍କ ଡାଉଟ୍ ରହୁଛି, ମେକାନିକ ବି ସାଥିରେ? ଆଜ୍ଞା, ଆରାମସେ ଆଣନ୍ତୁ, ମେକାନିକ ଆଣନ୍ତୁ, ଆପଣ ଯାହାକୁ ଭାବୁଛନ୍ତି ଜାଣିବା ଲୋକ ତାଙ୍କୁ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଭ୍ୟାଲିଡ଼୍ ଥିବା ଦରକାର, ପ୍ରପର୍ଲି ଚଲାନ୍ତୁ ଗାଡ଼ି, ଆପଣଙ୍କୁ ଆମେ ସବୁ ପ୍ରକାର ସହଯୋଗ କରିବୁ, କିଛି ଅସୁବିଧା ହେବ, କିଛି ଅସୁବିଧା ହେବାର ନାହିଁ। ଯଦି ଆପଣ ଭିଡ଼ିଓରେ ଦେଖୁଛନ୍ତି କୌଣସି ଗାଡ଼ି ପସନ୍ଦ ହେଉଛି, ଇମିଡିଏଟଲି ବୁକିଂ କରନ୍ତୁ, 3-4 ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କ ପାଇଁ ରହିଲା, ଗାଡ଼ି ଆସି ଦେଖିବେ, ଯଦି ପସନ୍ଦ ନହେଲା ଇମିଡିଏଟଲି ଆଜ୍ଞା ପଇସା ରିଫଣ୍ଡ ହେଇଯିବ, ରିଫଣ୍ଡ ହେଇଯିବ। କିନ୍ତୁ ଜିନିଷଟା ହେଉଛି କ୍ୱାଲିଟି କାର୍ ଆପଣ ଏଠି ପାଇବେ ଆଜ୍ଞା, କିଲୋମିଟର ଯଦି ଦେଖିବେ, କଣ୍ଡିସନ୍ ଦେଖିବେ, ଏସବୁ ଜିନିଷରେ ଆମେ କୌଣସି କମ୍ପ୍ରମାଇଜ୍ କରୁନୁ, କମ୍ପ୍ରମାଇଜ୍। ଆଉ ଆପଣ ଗାଡ଼ି ଆମଠୁ ନେବେ ମାନେ 3-4 ପର୍ଯ୍ୟନ୍ତ ମେଜର କାମ ଭୁଲି ଯାଆନ୍ତୁ ଆଜ୍ଞା, ସେସବୁ ଜିନିଷ କରିବାକୁ ପଡ଼ିବ। ମାନେ ଯେଉଁଟା ଭାଇମାନଙ୍କର ବି ଗୋଟେ ମାନେ ମନରେ ଥିଙ୍କିଂ ରହୁଛି କି ଭାଇ ଆମେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗାଡ଼ି ନେବୁ, କାଳେ ନେଲା ଗୋଟେ ଆମକୁ କାମ ମାଗିଦେବ କି, କାଳେ ମୁଁ 4 lakh ଦେଇକି ଗାଡ଼ି? ସବୁଠୁ ପ୍ରଥମ କଥା ହେଉଛି, ଆମେ ଯେତେବେଳେ ବି ଯେକୌଣସି ଗାଡ଼ି ପରଚେଜ୍ କରୁନା ଆଜ୍ଞା, ଆମେ ସବୁବେଳେ ଦେଖୁ ଯଦି ଗାଡ଼ିରେ କାମ ଅଛି ତାହେଲେ ହାତ ଲଗେଇବାର ନାହିଁ ଆଜ୍ଞା, କାରଣ ଆମେ ବି ତ ଗାଡ଼ି କିଣିକି ଆଣୁଛୁ ନା ଆଜ୍ଞା, ତ ଗୋଟେ ଖରାପ ଗାଡ଼ି କାହିଁକି କିଣିକି ଆଣିବି ଭାଇ, ଗାଡ଼ି ତ ମାର୍କେଟରେ ବହୁତ ଅଛି ଆଜ୍ଞା, ତେଣୁକରି ସେଇ ଜିନିଷ ନାହିଁ, ବେଷ୍ଟ ଗାଡ଼ି ପାଇବେ, ପେପର ୱାର୍କ ବି ପ୍ରପର୍ ଟାଇମ୍ରେ ଆପଣଙ୍କର ହେଇଯିବ, କୌଣସି ଅସୁବିଧା ନାହିଁ, ବାସ୍ ଆପଣ ଗୋଟେ ଥର ଆସନ୍ତୁ, ଦେଖନ୍ତୁ,
କମ୍ପାରିଜନ୍ କଲେ ଆପଣ ସବୁ ବୁଝିଯିବେ। ତାପରେ କଥାବାର୍ତ୍ତା ହେବ, ବାକି ରହିଲା ଏହାର ପ୍ରାଇସିଂ କଥା, 429 ଅଛି, ନେଗୋସିଏସନ୍ ହେଇପାରିବ, ଆସନ୍ତୁ କଥା ହେବା। ଠିକ୍ ଅଛି, ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର i20 ରହିଛି ଆମ ପାଖରେ, ରେଡ୍ କଲର୍ର ମଧ୍ୟ ଗାଡ଼ି ରହିଛି, ଗାଡ଼ି ବି ପୁରା ଡୁଆଲ୍ ଟୋନ୍ରେ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ପୁରା ମସ୍ତ ଗାଡ଼ିଟେ ଅଛି, 37,000 କିଲୋମିଟର ଚାଲିଛି ମାତ୍ର, କମ୍ପାନୀର ଡୁଆଲ୍ ଟୋନ୍ ଏଇଟା, ଦେଖ କମ୍ପାନୀ ନା ଆଜ୍ଞା, ଏଇଠି ଡୁଆଲ୍ ଟୋନ୍ ଆମେ କରିନୁ, କେହି କରିନାହାନ୍ତି, ଏଇଟା କମ୍ପାନୀର ଡୁଆଲ୍ ଟୋନ୍। ଇଣ୍ଟେରିୟର ଆପଣଙ୍କର ଯେଉଁ ରୁଫ୍ ବି ରହିବ ସେଇଟା ବି ବ୍ଲାକ୍ ରହିବ, ଏଇଟା ସ୍ପୋର୍ଟ୍ସ ପ୍ଲସ୍ ଏଡିସନ୍ ଅଛି, କିନ୍ତୁ ଏଥିରେ ଯେଉଁ ଆଲୋଏଜ୍ ଆପଣ ପାଉଛନ୍ତି ଏଇଟା ହେଉଛି ଆସ୍ଟା ଅପ୍ସନାଲ୍ର ଆଲୋଏ। ଆଜ୍ଞା, ତ ଗୋଟେ ଫୁଲି ଲୋଡେଡ଼୍ ମଡ଼େଲ୍ ଅଛି, ଗାଡ଼ି ପୁରା ପରଫେକ୍ଟ କଣ୍ଡିସନ୍ ଅଛି, 19 ଅକ୍ଟୋବରର ଗାଡ଼ି, 19 ଅକ୍ଟୋବର। ଆଜ୍ଞା, ଯଦି କହିବା ପେଟ୍ରୋଲ ନା ଡିଜେଲ, ଏଇଟା ଆପଣଙ୍କର ପେଟ୍ରୋଲ ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର, ହଁ ଫାଷ୍ଟ ଓନର୍ରେ ବି ଅଛି। ଯଦି କହିବା ଗାଡ଼ି ତ ମାନେ ଭାଇ କହିଲେ 37,000 କିଲୋମିଟର ମାନେ କହିବାକୁ ଗଲେ ପୁରା ସୋରୁମ୍ କଣ୍ଡିସନ୍ରେ ଆପଣ ଗାଡ଼ିଟାକୁ ଧରିକି ଯିବେ। ତାର ଟାୟାର ବି ଦେଖିବେ ଆପଣ ମାନେ 4 ବ୍ରାଣ୍ଡ ନ୍ୟୁ ଟାୟାର ପାଇଯାଉଛନ୍ତି, ଆଲୋହିଲ୍ ଯେମିତି କହିଲେ ଭାଇ ଆପଣଙ୍କୁ ମାନେ ଆସ୍ତା ମାନେ ଟପ୍ ଆଣ୍ଡ ମଡ଼େଲ୍ ଆଲୋହିଲ୍ ଯାହା ଆପଣ ମାନେ ଏଥିରେ ସେଇ ଆଲୋହିଲ୍ ପାଇଯାଉଛନ୍ତି। ଆଉ ଯଦି ଭାଇ ପ୍ରାଇସ୍ କଥା କଥା ହେବା, କେତେ କ'ଣ ରଖିଛନ୍ତି? 679 ଅଛି, ରଖିଛନ୍ତି, ନେଗୋସିଏସନ୍ କରିବା ଆସିଲେ ଆଉ, ହଁ କରିବା, ହଁ ନା ଏବେ ଗୋଟେ ଫାଇନାଲ୍ କରିଦେବା, କରନ୍ତୁ, ଯାହା ଆଜ୍ଞା ଫାଇନାଲ ହବ ସେ ପ୍ରାଇସ୍ଟା ଫାଇନାଲ ହିଁ ରହିବ, ଦୟାକରିକି ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତାପରେ ଆଉ ନେଗୋସିଏସନ୍ କରିବେ କରିବେ ନାହିଁ, ବିକଜ ଆମ ପାଖରେ ନେଗୋସିଏସନ୍ର ସ୍କୋପ୍ଟା ବହୁତ କମ୍, ଆମେ ଅଧିକ ପ୍ରାଇସ୍ କହୁନୁ କି ଅଧିକ କଷ୍ଟମର ସହିତ ସମୟ ବିତେଇକି ତାପରେ ମାନେ ପୁରା ନେଗୋସିଏଟ୍ କରି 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 ସେ ଜିନିଷ କରିବାକୁ ସମୟ ବି ନାହିଁ, ତେଣୁକରି ଯାହା ଫାଇନାଲ ହବ ଦ୍ୟାଟ୍ସ ଫାଇନାଲ। କେତେ କ'ଣ ଠିକ୍ ଅଛି, ଆପଣ ଜମା ହେଡ଼େକ୍ ନେବାକୁ ପଡ଼ିବନି, ଫାଇନାଲ ପ୍ରାଇସ୍ କହିଦିଅନ୍ତୁ, ଆପଣ ପୁରା ଟେନସନ୍ ଫ୍ରି, ପୁରା ଗୋଟେ ପ୍ରାଇସ୍ କହିଦେବେ, ଗୋଟେ ପ୍ରାଇସ୍ ପୁରା ଫାଇନାଲ, 665 ଫାଇନାଲ ଫାଇନାଲ ନା ଆଉ ଟିକେ କ'ଣ କରିବେ, ଆଉ କିଛି କରିବେ, 60 ଫାଇନାଲ କରିଦିଅନ୍ତୁ, ଚାଲୁ ଠିକ୍ ଅଛି, 659 ଡନ୍, 659 ଆଜ୍ଞା, 659 ବଟ୍ ସବଜେକ୍ଟ ଟୁ ଆଉ ନେଗୋସିଏସନ୍ କିଏ କରିବେ। ତ ଠିକ୍ ଅଛି, 659 ଇଏ ପୁରା ଆମର ମାନେ ଫାଇନାଲ ହେଇଯିବ। ଆଉ ଯଦି କହିବା ମାନେ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ, ଲକ୍ଷେରୁ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ହେଇଯିବ। ଆମେ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାର ଆମେଜ୍ ଅଛି, ଯଦି ଆପଣମାନେ ଖୋଜୁଛନ୍ତି ଗୋଟେ ଡୁଆଲ୍ ପ୍ରପୋଜାଲ୍ ଗାଡ଼ି ଖୋଜୁଛନ୍ତି କିମ୍ବା ଗୋଟେ ମାନେ ଭାଇ ପେଟ୍ରୋଲ୍ ନା ଡିଜେଲ ଅଛି, ଏଇଟା ପେଟ୍ରୋଲ ଅଛି, ପେଟ୍ରୋଲ ଅଛି ନା କ'ଣ, ପର୍ସନାଲ ୟୁଜ୍ ପାଇଁ ତ ଇଏ ବେଟର ରହିବ, ସବୁଠୁ ବେଷ୍ଟ ଗାଡ଼ି। ଆପଣ ଦେଖନ୍ତୁ, ଆପଣ ଏଟାକୁ ନେଇକି କମର୍ସିଆଲ ୟୁଜ୍ କରିପାରିବେ, ଆପଣ ଏଟାକୁ ନେଇ ପର୍ସନାଲ ୟୁଜ୍ କରିପାରିବେ, ବାହାଘର ସିଜିନ୍ରେ ଆପଣ ମ୍ୟାରେଜ୍ ପ୍ରପୋଜାଲ ପାଇଁ ଯେଉଁ ବର ଗାଡ଼ି ଯାଉଛି ଆମେ ଯଦି କହିବା ଲେମେନ୍ ଲାଙ୍ଗୁଏଜ୍ରେ, ସେଇଟା ବି ୟୁଜ୍ କରିପାରିବେ। ଆଉ ଗୋଟେ କ୍ୱାଲିଟି କାର୍, କ୍ୱାଲିଟି ହଣ୍ଡା ଆପଣ ଜାଣିଛନ୍ତି ତାର ବିଲ୍ଟ କ୍ୱାଲିଟି, ବାକି ସବୁ ଜିନିଷରେ ବହୁତ ଭଲ। ଆଉ ଗାଡ଼ି କଣ୍ଡିସନ ଯଦି କହିବି, ଏଇଟା ଟପ୍ ଏଣ୍ଡ ମଡ଼େଲ ଅଛି, ଯେଉଁଥିରେ ଆଲୋ ହିଲ୍ ପାଇବେ, ଟାୟାର ଚାରିଟା ପୁରା ନୂଆ ଅଛି, ଗାଡ଼ିର କଣ୍ଡିସନ ପୁରା ପରଫେକ୍ଟ, ପରଫେକ୍ଟ ଅଛି, କୌଣସି ଖର୍ଚ୍ଚ ନାହିଁ, ଟଙ୍କାଟେ କିଛି ଖର୍ଚ୍ଚ କରିବାର ନାହିଁ, ଆସିବେ ଗାଡ଼ି ୱାସିଂ ପଲିସ୍ ହବ ନେଇକି ଯିବେ, ନେଇକି ଯିବେ। ଆଉ ଯଦି କହିବା ଭାଇ ମାନେ କେତେ କ'ଣ ରନିଂ ଅଛି, ଏଇଟା ଯଦି ରନିଂ କଥା କହିବା 57,000 ଚାଲିଛି, ଫାଷ୍ଟ ଓନର, ଫାଷ୍ଟ ଓନର ଅଛି, ପ୍ରାଇସ୍ କଥା ଯଦି କହିବା, ପ୍ରାଇସିଂ ଅଛି 449 ମାତ୍ର, ରଖିଛନ୍ତି, ନେଗୋସିଏସନ୍ ହେଇପାରିବ, ଠିକ୍ ଅଛି। ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ ହବ, ଡାଉନ୍ ପେମେଣ୍ଟ 1-1.5 ଲକ୍ଷ ଟଙ୍କା ଆରାମସେ। ଆଜ୍ଞା, ମୁଁ ଗୋଟେ ସ୍ଲାବ୍ କହିଦେଇଛି, ଯଦି ଗାଡ଼ିର ପ୍ରାଇସ୍ 2-4 ଲକ୍ଷ ତାହେଲେ 1,70,000 4-6 ଲକ୍ଷ ତାହେଲେ 1,70,000 ଆଜ୍ଞା, 6 ଲକ୍ଷରୁ ଏଭବ୍ 2-2.50 2-2.50 ଇଏ ହେଉଛି ଆପଣଙ୍କ ଡାଉନ୍ ପେମେଣ୍ଟର ସ୍ଲାବ୍। ଆଜ୍ଞା ଠିକ୍ ଅଛି, ମାନେ ଏଇଟା ଆପଣ ମାନେ ସମସ୍ତେ ମନେ ରଖିଥାନ୍ତୁ, ଖାଲି ମାନେ ଆମର ମାନେ କାରମାର୍ଟ ବୋଲି ନାହିଁ, ଆପଣ ଯୋଉ ଜାଗାକୁ ବି ଯିବେ, ଆମେ ଯେତେବେଳେ ଆଜ୍ଞା ଯେକୌଣସି ସଲ୍ୟୁସନ୍ ଇନଫର୍ମେସନ୍ ଦେଇଥାଉ, ଆମେ କେବେ ଆମ ହିସାବରେ ଦଉନା, ଆମେ ଆଜ୍ ପର୍ ଦ ଇଣ୍ଡଷ୍ଟ୍ରି ଗୋଟେ ଇନଫର୍ମେସନ୍ ଦେଇଥାଉ, ଯୋଉଟା କଷ୍ଟମରକୁ ହେଲ୍ପ କରିବ, ହେଲ୍ପ କରିବ, ଠିକ୍, ଗାଡ଼ି ଯୋଉଠି କିଣିବେ କିନ୍ତୁ ଜିନିଷ ହେଉଛି ଏଇଟା ମାଇଣ୍ଡସେଟ୍ କରିକି ଯିବେ, ଠିକ୍। ତମେ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ରହିଛି ମାରୁତିର ଡିଜାୟାର ରହିଛି ଆମ ପାଖରେ, ବଢିଆ ଗାଡ଼ିଟି ଅଛି, TN ନମ୍ବର ଥିଲା, ଓଡ଼ିଶା ନମ୍ବର ଆପ୍ଲାଏ ହେଇଯାଇଛି, ଆମର ଜଣେ ଭାଇଙ୍କର ଫାଇନାନ୍ସ ଚାଲିଥିଲା, ତାଙ୍କର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଆଗ ପଛ ହେଉଛି, ତ ଆମେ ଗାଡ଼ିଟାକୁ ଫ୍ରି କରିଦେଲୁ, ସରି ଭାଇ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଭାଇଙ୍କୁ ଆମେ ଫେରେଇଯିବୁ ଏ ଗାଡ଼ି ପାଇଁ, ଅଲରେଡ଼ି ଯେହେତୁ ଜଣେ ବୁକିଂ କରିଦେଇଥିଲେ 1,00,000 ଆଉ କ'ଣ କରିବା, ତେଣୁକରି ବର୍ତ୍ତମାନ କିନ୍ତୁ ଏଇଟାକୁ ଫ୍ରି ଅଛି, 18ର ଡିଜାୟାର, ଓକେ, ଦ୍ୟାଟ୍ ଟୁ ବି JDI ପ୍ଲସ୍, ପୁରା ଟପ୍ ଆଣ୍ଡ ମଡ଼େଲ, ପୁରା ଟପ୍ ଆଣ୍ଡ ମଡ଼େଲ, ଆଲୋ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଏୟାର ବ୍ୟାଗ୍, ସ୍ମାର୍ଟ ପ୍ଲେ ଇନ୍ଫୋଟେନମେଣ୍ଟ ସିଷ୍ଟମ୍, ରିଭର୍ସ ପାର୍କିଂ କ୍ୟାମେରା ୱିଥ୍ ନାଭିଗେସନ୍, ଏଭ୍ରିଥିଙ୍ଗ ଇଜ୍ ଇନକ୍ଲୁଡେଡ୍, ଆଜ୍ଞା, ମାନେ ପୁରା କମ୍ପାନୀ ଫିଟେଡ୍ ଆଉ ଲୋଡେଡ଼୍ ଅଛି, ଓକେ। ପ୍ରାଇସିଂ କଥା ଯଦି କଥା ହେବ, ଗୋଟେ ବଢ଼ିଆ ପ୍ରାଇସ୍ରେ ଅଛି, ମାତ୍ର 5,99,000 ମାନେ ଡିଜେଲ୍ରେ ବି ଅଛି, ଡିଜେଲ୍ ମାନେ ଆପଣ ମାନେ ଡିଜେଲ୍ର ନ୍ୟୁ ଫେସିଲିଟି ଡିଜେଲ୍ ଆପଣ ମାନେ ପାଇଯାଉଛନ୍ତି 5,99,000
ସିଏ ପୁଣି ନେଗୋସିଏବୁଲ କିଛି ହେଇପାରିବ, ଅଳ୍ପ କିଛି ହେଇପାରିବ, ଅଳ୍ପ କିଛି ହେଇପାରିବ, ମାନେ ପାଞ୍ଚ ଲକ୍ଷ ଅନେଶତ ମାନେ ଅଣ୍ଡର ଛଅ ଲକ୍ଷ ଭିତରେ ଆପଣମାନେ ଗୋଟେ ଡିଜେଲର ଟପ୍ ଆଣ୍ଡ ମଡ଼େଲ ଗାଡ଼ି ଆପଣମାନେ ପାଉଛନ୍ତି। ଯଦି ଆପଣଙ୍କୁ ରିକ୍ୱାର୍ଡ ଅଛି ତାହେଲେ ଆମର କାରମାର ଥରେ ଭିଜିଟ୍ କରନ୍ତୁ। ଆଉ ଭାଇ ଯେମିତି କହିଲେ କି ଆପଣମାନଙ୍କୁ ଆସିବ କେମିତି କ'ଣ ଆସିବେ, ତାପରେ ମାନେ ଡାଉନ୍ ପେମେଣ୍ଟ ଯଦି ଆପଣ ପସନ୍ଦ ବି ହେଉଛି ତାହେଲେ ଇମିଡ଼ିଏଟଲି ବୁକିଂ କରିଦିଅନ୍ତୁ, ଆସିଲା ପରେ ଅଟୋମେଟିକଲି ଆଡ଼ଭାଇଟ୍ ଦେଖି ଫାଇନାଲ କରିଦେବା। ଠିକ୍ ଅଛି, ଫାଇନାନ୍ସ ସବୁ ହେଇଯିବ ତ। ଆଉ ଡାଉନ୍ ପେମେଣ୍ଟ କେତେ? ଦେଢ଼ ଲକ୍ଷ ଆରାମସେ ହବ ନା। ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର କ୍ରେଟା ଅଛି ଆମ ପାଖରେ, ହ୍ୱାଇଟ କଲର୍ରେ ମଧ୍ୟ ଗାଡ଼ି ରହିଛି, ବଢ଼ିଆ ଗାଡ଼ିଟି ଅଛି ଆଜ୍ଞା, ମସ୍ତ କଣ୍ଡିସନ। ଠିକ୍ ଅଛି, SXO ଅଛି ଆଜ୍ଞା, ପ୍ରୋଜେକ୍ଟ ହେଡ଼ଲ୍ୟାମ୍ପ ରହିବ, ପୁରା ଟଚ୍ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ, ଆଲୋ ହ୍ୱିଲ, ଗାଡ଼ି ବି ପୁରା ମେଣ୍ଟେନ୍ଡ ଅଛି, ପୁରା ମେଣ୍ଟେନ୍ଡ, ଗୋଟେ ଦାଗ ପାଇବେ ଆଜ୍ଞା। 2015 କ୍ରେଟା, ଓକେ, ଫାଷ୍ଟ ଓନର। ଆଉ ପ୍ରାଇସିଂ କଥା ଯଦି ଆମେ କଥା ହେବା, ସେ 50-60 ହଜାର କିଲୋମିଟର ଚାଲିଛି, ପେଟ୍ରୋଲ ଅଛି, ପ୍ରାଇସିଂ ମାତ୍ର 669 ଆପଣଙ୍କୁ ମିଳୁଛି, ଚାରୋଟି ଯାକ ଟାୟାର ନୂଆ, ଗାଡି କଣ୍ଡିସନ ପୁରା A1 କଣ୍ଡିସନ, ଭାବିବାର ନାହିଁ, ଭାବିବାର ନାହିଁ ନା। ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ବୋଲେରୋ, ରହିଛି ଆମ ପାଖରେ 9-seater, ଯୋଉଟା ଭାଇମାନଙ୍କର ବହୁତ ମାର୍କେଟରେ ବହୁତ ଡିମାଣ୍ଡ ଏଇ ଗାଡ଼ିରେ ବି ସେମ୍ ଷ୍ଟୋରି, ଫାଇନାନ୍ସ ବାଲା ସେ ପ୍ରୋଫାଇଲକୁ ଡିଲେ କରୁଛନ୍ତି, ଏଇଟା ବି ଆମେ ଫ୍ରିରେ କରିଦେଇଛୁ ଗାଡ଼ି, 8,85,000 ଫାଇନାଲ ହେଇଛି, ଫାଷ୍ଟ ଓନର ଗାଡି, 19 ଅଛି, ପୁରା ଅରିଜିନାଲ କଲର ଫଲର ଅଛି, କୌଣସି ରଷ୍ଟିଂ ଫଷ୍ଟିଂ କିଛି ନାହିଁ, ଗାଡି ପୁରା ମେଣ୍ଟେନ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଆସିକି ନେଇକି ଯାଆନ୍ତୁ, ଆସିକି ନେଇକି ଯାଇପାରିବେ। ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୋଣ୍ଡାର, ଭାଇ ଏଇଟା କ'ଣ ନାମ? ହୋଣ୍ଡା ସିଟି ରହିଛି, 2006 ଗାଡି ଆଜ୍ଞା, ପୁରା ଲମ୍ବା ରହିବ, ଗୋଟେ ପ୍ରିମିୟମ ସେଡାନ, ଓନର ସିରିଏଲ ଥାର୍ଡ ଅଛି, ଏଇଟାକୁ ଆମେ ପରଚେଜ ପ୍ରାଇସରେ ଦେଇଦେବା, ପରଚେଜ ପ୍ରାଇସରେ। ମାନେ ଯଦି ଆପଣମାନେ ଖୋଜୁଛନ୍ତି ହୋଣ୍ଡା ସିଟି ଭଳି ଗାଡ଼ି, ଆଉ ସେ ପୁଣି କମ୍ ବଜେଟ୍ରେ ଖୋଜୁଛନ୍ତି, ତାହେଲେ କହିଲେ ଆମର ଗାଡ଼ି ଏଭେଲେବୁଲ ରହିଛି। ଆଉ ଯେମିତି ଆପଣମାନେ ଜାଣିଛନ୍ତି କାର୍ ମାର୍ଟରେ ସବୁବେଳେ ଆମ ପାଖରେ ଗୋଟେ ପରଚେଜ ପ୍ରାଇସରେ ଗାଡ଼ି ରୁହେ, ତ ଆଜି ମଧ୍ୟ ଆମ ପାଖରେ ରହିଛି ସେ ପୁଣି ମାନେ ଗାଡ଼ି ଏମିତି ସେମିତି ଗାଡ଼ି ନାହିଁ, ହୋଣ୍ଡା ସିଟି ଭଳି ଗାଡ଼ି ପରଚେଜ ପ୍ରାଇସ୍ରେ ଅଛି। ତ ଆପଣମାନେ ଆସନ୍ତୁ ଥରେ, ମାନେ ମାନେ ଯଦି ଜାଣିବାର ଅଛି ତାହେଲେ କହିଲେ ଭାଇଙ୍କୁ କଲ୍ କରନ୍ତୁ, ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫାଇନାନ୍ସ ହେବନି କିନ୍ତୁ, ୟାକୁ ଯିଏ ବି ନେବେ କ୍ୟାସ୍ ପରଚେସ୍ କରିବେ ଆଉ କ୍ୟାସ୍। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୋଣ୍ଡା WR ବି ରହିଛି ଆମ ପାଖରେ, ଏକ୍ସକ୍ଲୁସିଭ ଏଡିସନ ରହିବ ଆଜ୍ଞା, ଫାଷ୍ଟ ଓନର୍ରେ ଗାଡ଼ି, ନମ୍ବରଟା ଖାଲି ହେଉଛି ଆଜ୍ଞା 60,000 ନମ୍ବର, 00099 00099 ନମ୍ବରରେ ମଧ୍ୟ ରହିବ, ଚଏସ୍ ନମ୍ବର ରହିବ ଆଜ୍ଞା, ସନ୍ରୁଫ୍ ବାଲା ମଡ଼େଲ, ଆଲୋ ହ୍ୱିଲ୍ ଅଛି, ସବୁ ପୁରା ଲୋଡ଼େଡ଼, 4 ଟାୟାର ନୂଆ, ଗାଡ଼ିରେ ସିଙ୍ଗିଲ ପଇସା ଖର୍ଚ୍ଚ ନାହିଁ ନା, ଗାଡ଼ି ପୁରା ମାନେ ଲୋଡ଼େଡ଼ ହେଇକି ପୁରା ଫୁଲି ଲୋଡ଼େଡ଼ ଆଜ୍ଞା, ଟପ୍ ଏଣ୍ଡ ମଡ଼େଲ, ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ବି ଗୋଟେ କରେଇଦେବା। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଫୋନ୍ କରନ୍ତୁ, 729 ପ୍ରାଇସ୍ ଅଛି, ଆସିଲେ ନେଗୋସିଏସନ୍ ହବ ଆଜ୍ଞା। ମାନେ ପୁରା ଟପ୍ ଆଣ୍ଡ ମଡ଼େଲ ରହୁଛି, ଆପଣମାନେ ଦେଖନ୍ତୁ ରେଡ୍ କଲର୍ରେ ଯେହେତୁ ରହିଛି, ଲୁକିଂ ବି ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଲୁକ୍, ଏକ୍ସିଲେଣ୍ଟ ଲୁକ୍ ଅଛି। ତାପରେ ଆପଣ ଏଇଟା ଆପଣ ଟପ୍ ଆଣ୍ଡ ମଡ଼େଲ ପାଇଯାଉଛନ୍ତି, ଆପଣ ଆଲୋ ହ୍ୱିଲ୍ଠୁ ନେଇକି ବ୍ୟାକ୍ କ୍ୟାମେରା, ଟଚ୍ସ୍କ୍ରିନ୍ ସିଷ୍ଟମ, ତାପରେ ବାକି ରହିଲା ଆମର ସନ୍ରୁଫ୍ ମଡ଼େଲ ମଧ୍ୟ ଆମ ପାଖରେ ରହିଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ସନ୍ରୁଫ୍ ମଡ଼େଲର ମେଣ୍ଟେନ୍ ଗାଡ଼ି ନେବା ପାଇଁ, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି ନେବା ପାଇଁ, ତ ଆମ ପାଖରେ ଏଭେଲେବୁଲ୍ ଅଛି, ଥରେ କଣ୍ଟାକ୍ଟ କରନ୍ତୁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁସୁଜିର ସିଆଜ, ଯଦି ଆପଣମାନେ ଖୋଜୁଛନ୍ତି କି ନା ଭାଇ ଆମକୁ ମାନେ ଡିଜାୟାରଠୁ ବି ମାନେ ଟିକେ କମ୍ ପ୍ରାଇସ୍ରେ ଆମକୁ ଗୋଟେ ସେଡ଼ାନ୍ ଗାଡ଼ି ଦରକାର ଅଛି, ବାହାଘର ଫାହାଘର ସିଜନ୍ ଆସିଲାଣି, ମୁଁ ମାନେ ଭଡ଼ା ଫଡ଼ା କରିବାର ଅଛି, ତ ଆପଣମାନଙ୍କ ପାଇଁ ଗାଡ଼ି ପୁରା ସୁଟେବୁଲ୍ ରହିବ, କଟକ ଷ୍ଟେସନ୍ 17 ଗାଡ଼ି ଆଜ୍ଞା, ସେକେଣ୍ଡ ଓନର, ଠିକ୍, ଗାଡ଼ି ଚାଲିଛି 60-61 ହଜାର କିଲୋମିଟର ଆଜ୍ଞା, ଡିଜେଲରେ ବି ରହିଛି ସିଆଜ VDI ଆଜ୍ଞା, ଆପଣ ନେଇକି ଯାଇପାରିବେ ମାତ୍ର 589 599,000 ରଖାହେଇଛି, ତା ବାଦେ ଆଉ କିଛି ଅଳ୍ପ କିଛି ହେଇପାରିବ ତ ଭାଇ, ନେଗୋସିଏସନ୍ ହେଇପାରିବ ହବ, ତାପରେ ପୁଣି ଅଳ୍ପ କିଛି ନେଗୋସିଏସନ୍ ମଧ୍ୟ ହବ। ଡିଜେଲରେ ମଧ୍ୟ ରହିଛି, ଡିଜେଲରେ ମାଇଲେଜ୍ ତ ଆପଣମାନଙ୍କୁ 20-22 ଆରାମସେ ମାଇଲେଜ୍ ମଧ୍ୟ ପାଇଯିବେ। ଆଉ ଡାଉନ୍ ପେମେଣ୍ଟ କେତେ? ସେଇ 1.5 ଲକ୍ଷ ଦେଇଦେଲେ, ଦେଢ଼ ଦେଇଦେଲେ ଆରାମସେ ଆପଣମାନେ ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ଗୋଟେ କମ୍ ବଜେଟ୍ରେ, ଯଦି ଆପଣମାନେ ଗାଡ଼ି ଖୋଜୁଛନ୍ତି ତାହେଲେ ଗଲେ ଆମ ପାଖରେ ଏବେ ମାତ୍ର 59,000 ପ୍ରାଇସ୍ ରହିବ, ନୋ ନେଗୋସିଏସନ୍, ଓନ୍ଲି 59, ପୁରା 59,000 ଅଛି, କେବେ 59,000 ରେ ଆପଣ ହେଇପାରିବେ ଗୋଟେ ଫୋର୍ ହ୍ୱିଲର୍ ମାଲିକ, ଗାଡ଼ି ପୁରା ରନିଂ କଣ୍ଡିସନ୍ ଅଛି, ଆରାମସେ ଚାଲିବ, ଆର୍ଆର୍ ଅଛି, ସବୁକିଛି ଅଛି, ସବୁକିଛି ଅଛି, ନେବେ ମାନେ ଆରାମସେ, କେବଳ ଆମର ଆଡଭର୍ଟାଇଜମେଣ୍ଟ ପାଇଁ ଏ ଗାଡ଼ି ଦିଆହଉଛି, 59,000 ଓନ୍ଲି ଓନ୍ଲି, ବାସ୍। ମାନେ ଯଦି ଅଣ୍ଡର 1 ଲକ୍ଷ ଭିତରେ ଯଦି ଆପଣମାନେ ଗୋଟେ ମାନେ ଖୋଜୁଥାନ୍ତି ଫ୍ୟାମିଲି ପାଇଁ ଗାଡ଼ି, ତାହେଲେ ଗଲେ ଆପଣଙ୍କ ପାଇଁ ବଢ଼ିଆ ଗାଡ଼ିଟି ଅଛି। ଏବେ ସେକେଣ୍ଡ ଗାଡ଼ି ଯେଉଁ ଦେଖିବା ଆମେ, ଆଉ ଗୋଟେ ନେକ୍ସଟ ଗାଡ଼ିଟା 2017 ଅଟୋମେଟିକ 22,000 କିଲୋମିଟର ମାତ୍ର ଚାଲିଛି ଆଜ୍ଞା, ଓନର ସିରିଏଲ ଅଛି, ଫାଷ୍ଟ ଗାଡ଼ି କଣ୍ଡିସନ ପୁରା A1 ଅଛି, K10 VXI, ଆପଣ ନେଇକି ଯାଇପାରିବେ 349 ନେଗୋସିଏସନ ହେଇପାରିବ, କଲ୍ କରନ୍ତୁ ଆଜ୍ଞା। ଠିକ୍ ଅଛି, ତ ମାନେ ଡାଉନ୍ ପେମେଣ୍ଟ ଖାଇବେ କେତେ? 50-60 ଦେଲେ ହବ, 70-80 ହଜାର ଦେବେ, ଆରାମସେ ନେଇକି ଯିବେ। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ K10 ରହିଛି, ସେମ 17 ଗାଡ଼ି ଆଜ୍ଞା, କଲର୍ ଖାଲି ଡିଫରେଣ୍ଟ ରହିବ।
କହିବ ସେଇଟା 22 ସାଲ ଯେଟା 33 ଚାଲିଛି ଓନର ସିରିଅଲ ଫାଷ୍ଟ 349 ଅଛି 349 ଇୟାର ବି ପ୍ରାଇସ ଅଛି ରନିଂ କେତେ ଅଛି କହିଲେ ଭାଇ ରନିଂ ହେଇଛି ଆପଣଙ୍କର 33000 ରନିଂ ଅଛି ନେକ୍ସଟ ଆମ ପାଖରେ ଅଛି 800 ଅଛି ଗୋଟେ ୟୁନିକ ବଢିଆ ଗାଡ଼ିଟି ଅଛି ୟୁନିକ କଲର ବି ଅଛି କଣ୍ଡିସନ ବି ମସ୍ତ ରହିବ ଫାଷ୍ଟ ଓନର 219000 31551 କିଲୋମିଟର ଚାଲିଛି ଭାଇ ଏଇଟା ତ 219000 ରଖିଛନ୍ତି ଗୋଟେ ଭାଇ ମାନେ 219000 ପୁରା ଫାଇନାଲ ଅଛି ଏଥିରେ କିଛି ନେଗୋସିଏସନ ନାହିଁ ପୁରା ଫାଇନାଲ ଦୟା କରିକି ଏଇ ଗାଡ଼ିର ନେଗୋସିଏସନ ନାହିଁ ଠିକ ଅଛି ତମେ ନେକ୍ସଟ ଦେଖ ଆମେ କମେଇକି ରଖିଛୁ 240000 ଥିଲା ଆକୁ କମ କରିକି ଅଲରେଡି ରଖିଛୁ ଆଉ କଣ ନେଗୋସିଏସନ ତ ଏଇ ଗୋଟେ ଗାଡ଼ି ଅଛି ମାତ୍ର 109000 ଟଙ୍କା ଏଥିରେ ବି କୌଣସି ନେଗୋସିଏସନ ନାହିଁ ଏଟା ଫିକ୍ସ ପ୍ରାଇସ ରହିବ 2005 ର ଗାଡ଼ି ଓନର ସିରିଏଲ ଫାଷ୍ଟ ଅଛି ଆପଣ ଘରକୁ ନେଇକି ଯାଇପାରିବେ ରନିଂ କେତେ କଣ ହେଇଛି ଭାଇ ରନିଂ ହେଇଛି ଆପଣଙ୍କର 47000 ପେଟ୍ରୋଲ ନା ଡିଜେଲ ଅଛି ପେଟ୍ରୋଲ ଅଛି ପେଟ୍ରୋଲ ଅଛି ଫାଷ୍ଟ ଓନର ବି ଅଛି ଆଜ୍ଞା ଠିକ ଅଛି ନେକ୍ସଟ ଆମ ପାଖରେ ରହିଛି ମାନେ ହାଚବ୍ୟାକ ରେ ମାନେ ଗୋଟେ ମାନେ ଏସୟୁଭି ଫିଲ୍ ଆପଣଙ୍କୁ ଯୋଉଟା ଦେଲା ଭଳି ଗାଡ଼ି ଆମ ପାଖରେ ଅଛି ମାରୁସୁଜୁକି ର ଇଗ୍ନିସ ରହିଛି ଗ୍ରେ କଲର ରେ ମଧ୍ୟ ଗାଡ଼ି ରହିଛି ପଟିଆ ରେଜିଷ୍ଟ୍ରେସନ ଅଛି କେବେ କାଚିବ ଏଇଟା ଏଇଟା ଆପଣଙ୍କର 17 ର ଗାଡ଼ି ଠିକ 42000 କିଲୋମିଟର ଚାଲିଛି ବଢିଆ କଣ୍ଡିସନ ରେ ଅଛି ଆଜ୍ଞା ଫାଷ୍ଟ ଓନର 469 ଆମର ଏ ପ୍ରାଇସ୍ ରଖାଯାଇଛି ତା ବାଦ ଅନ୍ଟେବୁଲ୍ ନେଗୋସିଏସନ ମଧ୍ୟ ହବ ଆଉ ଗୋଟେ 2011 ର ଆଇଟେନ୍ ଆପଣ ଦେଖିବେ ସେକେଣ୍ଡ ଓନର ରହିବ ସ୍ପୋର୍ଟସ୍ ଭାରିଏଣ୍ଟ ଅଛି 55000 କିଲୋମିଟର ଚାଲିଛି ମାତ୍ର 189 ନେଇକି ଯାଇପାରିବ ୱିଦିନ୍ 2 lakhs ମାନେ ଆପଣ ମାନେ ଯଦି ଖୋଜୁଥିବେ ଗୋଟେ କମ୍ ବଜେଟ୍ରେ ଆଇଟେନ୍ ଭଳି ଗାଡ଼ି ଆଉ ମେଣ୍ଟେନ୍ ଗାଡ଼ି ତାହେଲେ ଗଲେ ଆମ ପାଖରେ ଏଭେଲେବୁଲ୍ ଅଛି 2 lakh ବି ନୁହଁ ମାନେ 189 ରେ ଆମ ପାଖରେ ଏଭେଲେବୁଲ୍ ଅଛି ଫାଇନାନ୍ସ ହବନି କିନ୍ତୁ କ୍ୟାସ୍ ବଢିଆ ବଢିଆ କଲେକ୍ସନ ଅଛି ଆଉ ଗୋଟେ ଆଇଟେନ୍ ବି ଆମେ ଦେଖିବା ଲୋ ବଜେଟ୍ରେ ଆପଣ ନେଇକି ଯାଇପାରିବେ 2009 ର ଗାଡ଼ି ପୁରା ବଢିଆ କଣ୍ଡିସନ ଅଛି ସେକେଣ୍ଡ ଓନର ଅଛି କିନ୍ତୁ ଗାଡ଼ିରେ କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ ଆପଣ ନେବେ ଇମିଡିଏଟଲି ଚଲେଇବେ ଗାଡ଼ିର ପ୍ରାଇସ୍ ଅଛି 139 ଆଉ ଗୋଟେ ଗାଡ଼ି ଦେଖିବା ନେକ୍ସଟ 2013 ର ଗାଡ଼ି ଅଛି ଓଡି ନମ୍ବର ବି ରହିବ ଗୋଟେ ବେଷ୍ଟ ଆଇଟେନ୍ ଆମେ ଯେତିକି ବି ଆଇଟମ୍ ଦେଖୁଛନ୍ତି ଦିସ୍ ଇଜ୍ ଦ ବେଷ୍ଟ ଭେହିକିଲ୍ ଆଉ ଦ୍ୟାଟ୍ ଟୁ ବି ଯଦି ଆପଣ କହିବେ ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ କିଛି ଟଙ୍କାଟେ କରିବେନି ଆପଣ ଟେଷ୍ଟ ଡ୍ରାଇଭ୍ ବି କରିବେ ଆସନ୍ତୁ ଗାଡ଼ି ଦେଖନ୍ତୁ ପୁରା ୱେଲ୍ ମେଣ୍ଟେନ୍ ବାକି ରହିଲା ପ୍ରାଇସିଂ କଥା ଏଇଟା ଆପଣଙ୍କ 249 ଅଛି ନେଗୋସିଏସନ୍ ହେଇପାରିବ ଆପଣ ଆସନ୍ତୁ ଗାଡ଼ି ଦେଖନ୍ତୁ ଏତିକି ତ କହିବି 3-4 ବର୍ଷ ପର୍ଯ୍ୟନ୍ତ କୌଣସି ଟଙ୍କାଟେ ଖର୍ଚ୍ଚ କରିବା ନାହିଁ କିଛି କରିବା ନାହିଁ ଗାଡ଼ି ବିନ୍ଦୁ ଆସିଛି ଆମେ ବାଲାଜୀ ଭାଇ ୱାସିଂ ପଲିସ୍ ବି ହେଇନି କାଲି ଆସିଛି ଖାଲି ଧୋଇକି ପଲିସ୍ କରିଦେଲେ ଗାଡ଼ି ଆହୁରି ବେଟର ଲାଗିବ ବାକି ରହିଲା ପ୍ରାଇସିଂ କଥା କିଛି ଓରିଡ୍ ନାହିଁ ଗୋଟେ ବେଷ୍ଟ ପ୍ରାଇସ୍ରେ ଆମେ କରିକି ଦେବା ଆପଣ ଆସନ୍ତୁ ଆସନ୍ତୁ ମାନେ ଆପଣ ମାନେ ଆଇଟେନ୍ ଖୋଜୁଥିଲେ ଆଜି ମାନେ ଆପଣଙ୍କ ପାଖରେ ଗୋଟେ ନାହିଁ 2ଟା ନାହିଁ 3-3 ଆଇଟେମ୍ ଅଛି ସେ ପୁଣି ମାନେ ସବୁ ପ୍ରାଇସ୍ରେ ଆପଣମାନେ ଯଦି ଯାଆନ୍ତୁ ଅଣ୍ଡର 2 lakh ଦୁଇଟା ପାଇବେ ମାନେ ଅଣ୍ଡର ମାନେ 189 ରେ ଗୋଟେ ଅଛି 139 ରେ ଗୋଟେ ଅଛି 249 ରେ ଗୋଟେ ଅଛି ସେ ପୁଣି ନେଗୋସିଏବୁଲ୍ ବି ହବ ତମେ ନେକ୍ସଟ ଦେଖିବା ନେକ୍ସଟ ଆମ ପାଖରେ ଅଛି ନ୍ୟୁ ଫେସଲିପ୍ର ଗୋଟେ ମାନେ ସ୍ୱିଫ୍ଟ ରହିଛି ଆମ ପାଖରେ ଏଇଟା ଭାଇ ଆମର 2021 ର ଫାଷ୍ଟ ଓନର ଗାଡ଼ି ଆଜ୍ଞା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ 35000 କିଲୋମିଟର ଚାଲିଛି ମାତ୍ର 629 ନେଇକି ଯାଇପାରିବେ 629 ଆଜ୍ଞା ଆଉ ବେଶୀ ଗାଡ଼ି ବିଷୟରେ କଥା ହେବା ଦରକାର ଆଜ୍ଞା ଗାଡ଼ି ହିଁ ସେମିତି ଅଛି ଗାଡ଼ି ହିଁ ସେମିତି ନୂଆ ଗାଡ଼ି ତ ପୁରା ଆଉ ଆଜ୍ଞା ମାନେ କହିବାକୁ ଗଲେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ର ଅଛି ମାନେ ପୁରା ନ୍ୟୁ ଫେସଲିପ୍ ତ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ କ'ଣ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ମାନେ ହେଇକି ହିଁ ଗାଡ଼ି ଅଛି ତାର ଟାୟାର ବି ଆପଣମାନେ ଦେଖିବେ ଯେ ଚାଟି ଯାଏ ଆପଣ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ମଧ୍ୟ ପାଇଯାଉଛନ୍ତି ଆଉ ଯଦି କହିବା ଡାଉନ୍ ପେମେଣ୍ଟ ସେ କେତେ ଲକ୍ଷ ଦେଲେ ହବ 1.5 lakh 1.5 lakh ଦେଲେ ହେଇଯିବ ତମେ ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟାର ଇଣ୍ଡିଗୋ 2013 ର ଗାଡ଼ି ଅଛି ଆଜ୍ଞା ଫାଷ୍ଟ ଓନର ରହିବ ଗାଡ଼ିଟି ଆପଣଙ୍କୁ ପରଚେଜ ପ୍ରାଇସ୍ରେ ମିଳିବ ପରଚେଜ ପ୍ରାଇସ୍ରେ ଆଜ୍ଞା ଭଲ ପ୍ରାଇସ୍ରେ ଫୋନ୍ କରନ୍ତୁ ତଲେ ଜଣାପଡ଼ିବ ଜଣାପଡ଼ିବ ଠିକ୍ ଅଛି ଗାଡ଼ି ଅପଡେଟ୍ ଅଛି ଆଜ୍ଞା ତ ଆମେ ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମେ କ'ଣ ଦେଖିବା ନେକ୍ସଟ ଗାଡ଼ି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେ ଭାଇଙ୍କ ସହିତ ଆଜି ପରିଚିତ କରେଇବି ଭାଇ ଆମର ଗାଡ଼ି ନେଉଛନ୍ତି ଆଜି ଗୋଟେ ଅଲ୍ଟୋ 800 ନେଉଛନ୍ତି 2019 ର ଗାଡ଼ି ତ ଗାଡ଼ି ଭାଇଙ୍କୁ କେମିତି ଲାଗିଲା କାର୍ ମାର୍ଟର ସର୍ଭିସ୍ କେମିତି ଲାଗିଲା ଯେଉଁ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି ସେ ଜାଣିବା ଦରକାର ଆଉ କିଛି ସମୟ ପରେ ଗାଡ଼ି ବର୍ତ୍ତମାନ ଗାଧୁଆ ଗାଧି ହେଲା ତାପରେ ସଜ ହବ ତାପରେ ପୁଣି ଡେଲିଭରି ହବ ରିବନ୍ ବେଲୁନ୍ ଲାଗିବ ସେଲିବ୍ରେସନ୍ ହବ ତ ସେସବୁ ସମୟକୁ ଆମେ ଅପେକ୍ଷା କରିଛନ୍ତି ତା ପୂର୍ବରୁ ଆମେ ଜାଣିବା ଭାଇଙ୍କର ଏକ୍ସପିରିଏନ୍ସ ଆମ ସହିତ କେମିତି ରହିଲା ବାଲାଜୀ ଭାଇ ଟିକେ ପଚାରିବା ମୋ ନାଁ ସୁନୀଲ କୁମାର ବାଗ
କୋରାପୁଟରୁ ଆସିଛି କୋରାପୁଟରୁ ଆସିଛନ୍ତି ତ ଭାଇ ଏଠି ଆମର ଗାଡି ମାନେ ଭାଇଙ୍କ ପାଖରେ କେମିତି କଣ ଦେଖି ଯେମିତି କଣ୍ଡିସନରେ ଦେଖିଥିଲେ ସେମିତି ଆପଣ ମାନେ ସେଇ କଣ୍ଡିସନରେ ଗାଡି ନେଇକି ଯାଉଛନ୍ତି ନା କିଛି ବେଟର କଣ୍ଡିସନରେ ନେଇକି ଯାଉଛନ୍ତି ଆମେ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲୁ ମୁଁ ପ୍ରାୟ ତିନି ନମ୍ବର ଗାଡି ଏଇଠୁ ତିନିଟା ଗାଡି ନେଇ ସାରିଲେଣି ତିନିଟା ଗାଡି ନେଇ ସାରିଲେଣି ଆପଣ ଦେଖନ୍ତୁ ମାନେ ଭାଇ ମାନେ କାରମାର୍ଟ ପ୍ରତି ଏତେ ତାଙ୍କର ବିଶ୍ୱାସ ରହିଛି ସେମାନେ କାରମାର୍ଟରୁ ଗୋଟେ ନାହିଁ ଦୁଇଟା ନାହିଁ ଅଲରେଡି ତିନିଟା ଗାଡି ସେ ଡେଲିଭରି ନେଇ ସାରିଲେଣି ତିନିଟା ତ ମାନେ କେମିତି କ'ଣ ଭାଇ ମାନେ କାରମାର୍ଟ ସହିତ କେମିତି କ'ଣ କନେକ୍ସନ୍ ଆପଣଙ୍କର ରହିଛି କାରମାର୍ ସହିତ ଦୀର୍ଘ 4-5 ହେଲା ମୋ କନେକ୍ସନ୍ ରହିଛି ଯୋଉଠି ମୋତେ କଣ୍ଟାକ୍ଟ କରନ୍ତି ମୁଁ ଭାଇଙ୍କର ଆଡ୍ରେସ୍ ଦିଏ ଆଉ ସେଇଠି ଗାଡି ନିଅନ୍ତୁ ଆଉ ମେନଲି ଥିଙ୍କିଂଟା ଗୋଟେ ଭଲ ଲାଗେ ସାର୍ଙ୍କର ପେପର ୱାର୍କଟା ଆମେ ଗାଡି ନେଇ ସାରି ନେଇନୁ କିନ୍ତୁ ପେପର ୱାର୍କ ଆମ କାମ ସରିଗଲା ଓନରସିପ୍ ବି ଚେଞ୍ଜ ହେଇଗଲାଣି ଚେଞ୍ଜ ହେଇସାରିଲାଣି ସେଇଟା ଇମ୍ପୋର୍ଟାନ୍ସ ସେଇଟା ଆମ ପାଇଁ ଇମ୍ପୋର୍ଟାନ୍ସ ଆଉ ଅଲ୍ ଷ୍ଟାଫ୍ ଆର୍ ଭେରି ଗୁଡ୍ ବହୁତ ଭଲ ଆଉ ଗାଡି ଜଲ୍ଦି ନିଅନ୍ତୁ ବୋଲି ସେ ହିଁ ଆମକୁ ଫୋର୍ସ କରନ୍ତି ଶୀଘ୍ର ଆମେ କୋଉ ଲୋକ ଅଲଗା ଶୋରୁମ୍ରେ ଆମେ କୋଉ ସାର୍ କେବେ ଗାଡି ଦେବେ ଏହା ହେଉଛି ସେୟା ହେଉଛି କିନ୍ତୁ ଭାଇଙ୍କର ବହୁତ ବଡ଼ ଅବଦାନ ବହୁତ ଭଲ ଆଉ ତାଙ୍କ ଷ୍ଟାଫ୍ ବି ବହୁତ ଭଲ ବହୁତ ଖୁସି ଲାଗେ ବହୁତ ଖୁସି ଆଉ ଲୋକମାନେ ନା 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 ଆମେ ଅନୁଭବୀ ଆମେ ଫିଲ୍ କରୁ ଆମେ କୋରାପୁଟ ଏତେ ଦୂର 600 kilometers ଆସୁଛୁ ବୋଲେ ଆମେ ନିଜେ କହୁଛୁ ଯେ ଭାଇଙ୍କର ବହୁତ ଖୁସି ଲାଗେ ତାଙ୍କର ବିହେଭିୟର ତାଙ୍କର ଗୁଡ୍ ରିଲେସନ୍ ଆଉ ସେ ଭାବନ୍ତି ନିଜ ପରିବାର ଭଳିଆ ଗାଡିଟା ଭଲରେ ନିଅନ୍ତୁ ଭଲରେ ଚାଲୁ ସେତିକି ଆମ ପାଇଁ ୱିସିଂ ଆଉ କିଛି ନାହିଁ ଗାଡି ନେଲା ପରେ ସେ ଆପଣ ସହିତ କନେକ୍ଟ ହଁ କନେକ୍ଟ ରୁହନ୍ତି ଆମ ତ କିଛି ସେମିତି କିଛି ନାହିଁ ପେପର ୱାର୍କ ଅଲ୍ ଓକେ ହଁ ଗାଡି ବି ଓକେ ଆଉ କିଛି ଦରକାର ପଡ଼େ ସାର୍ଙ୍କୁ କୋଉ ଭାଇ ଗାଡି ଫାଡି ଦରକାର ସେ ଗାଡି ପଠାନ୍ତି ସାଙ୍ଗେ କ୍ୱିକ୍ଲି ଆଉ କ୍ୱିକ୍ଲି ତାଙ୍କର ଫାଇନାନ୍ସ କାମ ମଧ୍ୟ ଶୀଘ୍ର କ୍ୱିକ୍ଲି ୱିଦିନ୍ 2 days ଭିତରେ ବଢିଆ ଗାଡି ସେ ଗାଡି ବି i10 ଗୋଟେ ନେଇଥିଲୁ ଆଉ ଗୋଟେ i20 ଗୋଟେ ବଢିଆ ଚାଲିଛି ଏବେ ଯାକ ଚାଲିଛି ସେଟା କଂଗ୍ରାଚୁଲେସନ୍ ଭାଇ ଏମିତି ଆପଣଙ୍କର ଭଲ ପାଇବା ଆମ ପ୍ରତି ଥାଉ କାରମାର୍ଟ ପ୍ରତି ଥାଉ ଆମେ ସବୁବେଳେ ଚେଷ୍ଟା କରୁଛୁ ଆଜ୍ଞା ଆପଣମାନଙ୍କୁ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ପାଇଁ ଯେଉଁ କଥା ଭାଇ ଫିଲ୍ କଲେ କହିଲେ ଆମେ ବି ସବୁବେଳେ କହିଛୁ କି ଆପଣମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ ଭଳି ଆପଣ ଆମ ପାଖକୁ ଆସିବେ ମାନେ ଆମେ ସବୁ ଏଣ୍ଡରୁ ଚେଷ୍ଟା କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ ଭାଇ ଆଜି ଗାଡ଼ି ନେଉଛନ୍ତି ଅଲରେଡି ଓନରସିପ୍ ବି ଡନ୍ ହୋଇଯାଇଛି ତ ସମସ୍ତଙ୍କୁ ରିକ୍ୱେଷ୍ଟ ଆପଣ ଗାଡ଼ି କିଣିବା ପୂର୍ବରୁ ଗୋଟେ ଥର କାରମାର୍ଟ ଆସନ୍ତୁ ମୋ ଭାଇଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ୱାନ୍ସ ଏଗେନ୍ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଭାଇଙ୍କର ପୁରା 2024 ପୁରା ବୋବାଲି ଆଉ ଧନ୍ୟବାଦ ଭାଇ ତମେ ନେକ୍ସଟ ଦେଖିବା ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାର ଜାଜ୍ ରହିଛି ଯଦି ଆପଣମାନେ ଖୋଜୁଥିବେ ଗୋଟେ କମ୍ ବଜେଟ୍ରେ ଗୋଟେ କମ୍ଫର୍ଟେବୁଲ୍ ଗାଡ଼ି ତାହେଲେ ଆମ ପାଖରେ ଆଭେଲେବୁଲ୍ ଅଛି କେବେ କାଛି ଏଇଟା 2010 ଗାଡ଼ି ଆଜ୍ଞା ସେକେଣ୍ଡ ଓନର୍ ଅଛି ମାତ୍ର 185 ନେଇକି ଯାଇପାରିବେ 185 ମାନେ 185,000 ଟଙ୍କାରେ ମଧ୍ୟ ଆପଣମାନେ ଗୋଟେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଗୋଟେ ନେଇକି ଯାଇପାରିବେ ତ ଫାଇନାନ୍ସ ହେବନି କ୍ୟାସ୍ ପରଚେସ୍ କରିବେ ଭୁବନେଶ୍ୱର ଷ୍ଟେସନ୍ରେ ମଧ୍ୟ ଅଛି 0177 ନମ୍ବର୍ରେ ରହିଛି ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାର ଆମେଜ୍ ରହିଛି ଆମ ପାଖରେ ଏଇଟା ଭାଇ 2014 ଲାଷ୍ଟର ଗାଡ଼ି ଅଛି ଆଜ୍ଞା ନଭେମ୍ବରର ଫାଷ୍ଟ ଓନର ପ୍ରାଇସିଂ ଅଛି ଆପଣଙ୍କର 399 ଆଜ୍ଞା ଡିଜେଲ ଆମେଜ୍ 61,000 kilometers ଚାଲିଛି ଗାଡି ବଢିଆ ଅଛି ଗାଡି ବଢିଆ ପୁରା ଖାଲି ରାସ୍ତା ସାଇଡ଼ ଅଛି ବୋଲି ଏମିତି ଦେଖାଯାଉଛି ନହେଲେ ୱାସ୍ ପଲିସ୍ କରିଦେଲେ ପୁରା ରେଡି ତ ଆମେ ନେକ୍ସଟ ଦେଖିବା ନେକ୍ସଟ ଆମ ପାଖରେ ରହିଛି ସ୍ୱିଫ୍ଟ ରହିଛି ଆମ ପାଖରେ ତ ସ୍ୱିଫ୍ଟର ମଧ୍ୟ ୱାଣ୍ଟିଙ୍ଗ 2016 ନଭେମ୍ବରର ଗାଡି ବଢିଆ ଡିମାଣ୍ଡ ଅଛି ସ୍ୱିଫ୍ଟର ଆପଣ ଯେଉଁଟା କହୁଛନ୍ତି ଠିକ୍ 48,000 kilometers ଚାଲିଛି ଫାଷ୍ଟ ଓନର 469 ୟାର ପ୍ରାଇସ୍ ରଖାଯାଇଛି ତା ବାଦ ନେଗୋସିଏସନ୍ ହେବ ସେଇ ଲକ୍ଷେ 120 ଖଣ୍ଡେ ଦେଇଦେଲେ ଆରାମସେ ହେଇଯିବ ନେକ୍ସଟ ଆମ ପାଖରେ ରହିଛି ନ୍ୟୁ ଫେସଲିପ୍ର ୱାଗନର ରହିଛି ଆମ ପାଖରେ ହ୍ୱାଇଟ୍ କଲର୍ ମଧ୍ୟ ଅଛି ଆଉ ନ୍ୟୁ ଫେସଲିପ୍ର ୱାଗନର ଏବେ ବହୁତ ମାନେ କଲ୍ ମଧ୍ୟ କରୁଛନ୍ତି ତ ଆମ ପାଖରେ ଆଭେଲେବୁଲ୍ ଅଛି କେବେ କାଛି ଏଇଟା 2020 ଗାଡ଼ି 20 ଆଜ୍ଞା ଠିକ୍ ଅଛି ଫାଷ୍ଟ ଓନର ଆଜ୍ଞା 32,000 kilometers ଚାଲିଛି 499 ପ୍ରାଇସ୍ ଅଛି ବଢିଆ ପ୍ରାଇସ୍ ବଢିଆ ଗାଡ଼ି VX ରହିଛି ଠିକ୍ ଅଛି ଆଉ ଫାଷ୍ଟ ଓନର୍ ବି ଅଛି ଆଜ୍ଞା ତ ଆଉ ଯଦି କହିବା ଡାଉନ୍ ପେମେଣ୍ଟ 100,000 ଦେଲେ ହେବ ଆଉ ଆରାମସେ ନେକ୍ସଟ ଆମ ପାଖରେ ରହିଛି ସେଇ ୱାଗନର୍ ରହିଛି ସେଇଟା ଆପଣ ନ୍ୟୁ ଫେସଲିପ୍ରେ ଦେଖିଥିଲେ ତାର ଆମର ପୂର୍ବ ଫେସଲିପ୍ଟା ରହିଛି ଏଇଟା ଭାଇ କେବେକା 2010 ଆଜ୍ଞା ଫାଷ୍ଟ ଓନର୍ 54,000 kilometers ଚାଲିଛି ମାତ୍ର 190,000 ମାନେ ଇଏ ବି ଆପଣଙ୍କୁ ଅଣ୍ଡର 200,000 ଭିତରେ ମିଳିଯିବ ମାନେ ଯଦି ମାନେ ଯେଉଁଟା ଆପଣମାନେ ୱାଣ୍ଟିଙ୍ଗ ରହୁଥିଲା କିମ୍ବା ମାନେ ଆମକୁ 100,000 ଗାଡ଼ି ଦେବ 100,000 ଆପଣମାନେ 2-3 ଗାଡ଼ି ଦେଖିବାକୁ ପାଇଲେ ମାନେ 200,000 ମାନେ ଅଣ୍ଡର 200,000 ଗାଡ଼ି ଦେଖିବାକୁ ଚାହୁଁଥିଲେ ତା ଭିତରେ ମାନେ 2-3 ଗାଡ଼ି ଦେଖିବାକୁ ପାଇଲେ ମାନେ ସବୁ ବଜେଟ୍ର ଅଣ୍ଡର 300,000 ଭିତରେ ମାନେ 3-4 ଗାଡ଼ି ମାନେ ସବୁ ବଜେଟ୍ର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି ଆପଣ ଥରେ ଭିଜିଟ୍ କରନ୍ତୁ
नेक्स्ट देखिबा नेक्स्ट टाइम पाखर जो टोयोटा ग्लांजा रहि जाम पाखरे इटियोस लिबा अछि इटियोस लिबा टोयोटा इटियोस लिबा अछि 15 रो गाड़ी फास्ट टर्न रहइबो गाड़ी रनिंग भी बहुत कम होइ छि कंडीशन भी बढ़िया अछि आपन एटा को मात्र नै कि जाई परिवे 389 रे 389 आज्ञा 389 माने अंडर 4 लाख भीतर मधे आपन माने चाहिले गोटे माने 15 रो नै परिवे दैट इज स्विफ्ट सेगमेंट रो गाड़ी गाड़ी आपन को बहुत बढ़िया क्वालिटी रहइबो टोयोटा में जानि छथि केते बेस्ट क्वालिटी बिल्ड क्वालिटी सब बेस्ट रहइबो तो हम तक फाइनेंस हो तो आराम से जो नेक्स्ट टाइम पाखे रही वैगनर अच्छे पाखे सिल्वर कलर 2018 रो गाड़ी फास्ट ओनर रो गाड़ी रही आम जब किलोमीटर कथा कथ हो 50-55 हजार भितर ही चली गाड़ी कंडीशन भी बढ़िया अच्छी 4 आप आलो व्हील पाँच ओइल मेंटेन रही 18 रो फास्ट ओनर प्राइसिंग कथा जब आम कथा होपर गोटे भल प्राइस एक्चुअली आम पाखर जो कस्टमर बुकिंग करते फाइनेंस भी प्रोसेस एबी अनगोइंग प्रोसेस सार भी वीडियो देखी थी पारती कि टाइम लगुच जेहेतु आम से चाहूँ सेल आउट करदे तो यही आप जापारे 429 ठीक अच्छे तो माने एथरा आपण माने चाटीजा आलो व्हील मधे माने वैगनर अच्छा आलो व्हील माने स्पेयर व्हील भी आ आलो व्हील आलो व्हील भी पाई जेबे माने आपण माने वैगनर भली गाड़ी रे भी जदि आलो व्हील चाहन तहाले के ले गाड़ी रे हमर अवेलेबल रहै छी चाटीजा ब्रांड न्यू टायर मधे पाइबे पूरा स्क्रैचलेस कंडीशन रे मेंटेन कंडीशन रे मधे आपण माने पाइबे नेक्स्ट टाइम पाखे रहै छी मारुति के बलेनो अछि हम पाखे रे तो भाई जदि कोबे टॉप एंड अल्फाटा अछि एटा आपण को जेटा अछि जोंतरे के आपण को फुली लोडेड मॉडल आपण पाउ छथि ओके ओनर सीरियल भी फास्ट रहइबो 2019 डिसेंबर रो गाड़ी अछि ठीक एथिरे एक्सेसरीज एक्स्ट्रा किट बहुत गुडे लागिछि गाड़ी पूरा मेंटेन पूरा मेंटेन पूरा मेंटेन पूरा शोरूम कंडीशन नुवा भले तो देखा जाउछ तरु कर प्राइसिंग कथा 679 अछि आपण आसीले हम बसिबा कथा कि जा फाइनल कर कथा रोड फाइनल कर दबा ठीक अछि तो आपण माने आज देखिले कार मार्टर हमर माने सब बजेट रे गाड़ी देखिया पाइले ता सहित आपण माने माने सब माने ह्यूज अमाउंट रो स्टॉक सहित माने भलो प्राइस रे मधे गाड़ी देखिया पाइले आ तो आसन थारे विजिट करंदो तो भाई आपण कहिछन केमति कोन आसी पहुंच जाय पड़े जदि भी आपण न जान पाछन भाई को नंबर कंटीन्यूअस स्क्रीन रे फ्लैश आपण चाहले डायरेक्टली भाई कॉन्टैक्ट कर आराम से पहुंच पारिबे तो धन्यवाद भाई आपण के आपण से पर्यंत आमे वालेज भाई मु रहिलु गोटे कथा शेष रे कहिबी आज्ञा गाड़ी पसंद हो जोड़ी पसंद हो आपण सेउ किणंतु किंतु गाड़ी किणीबा पूर्वपुर गोटे थर कार मार्ट आसंतु आसंतु आपण के चॉइस रो गाड़ी आपण को भलो प्राइस रे दबा पे आमे अपेक्षा रे रहिलु से पर्यंत बालेज भाई आ मु नमस्कार तो चलते भिडियो आपको कमी लगेगा मुझे कमेंट करूँ आज जब आपको मन पसंद रही गाड़ी देखा चाहते हैं आपको कमेंट माध्यम निश्चय जनातु जनल आम आप मन पसंद गाड़ी देखा निश्चय चेस्टा करूँ आम होप कर भिडियो आपको भल लगे जदि भिडियो भल लगता है भिडियो को लाइक कर दिंतु आज जब पर्यटन आम चैनल सब्सक्राइब करना तेल तले थी रेड कलर जी आम चैनल सब्सक्राइब कर दिंतु तो चलते आज ये आम पुणी देखा गोटे नुआ इंटरेस्टिंग भिडियो तब तक ले जय जगन्नाथ सेफ ड्राइव एंड सेफ लाइफ।